ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଖେଦୁପଡ଼ା ଗାଁରେ ଗତ 2006-07 ମସିହାରୁ ଅଙ୍ଗନବାଡ଼ି ନଥିବାରୁ ଟୁନାକରଙ୍କ ପୁଅଙ୍କ ସାଙ୍ଗରେ 15 ଜଣ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ସେହି ଖେଦୁପଡ଼ା ଗାଁରେ 7 ବର୍ଷ ତଳେ ଅଙ୍ଗନବାଡ଼ି ସବ୍ସେଣ୍ଟରଟିଏ ଥିଲା ଓ ଅଙ୍ଗନବାଡ଼ିରୁ ଯେତିକି ସୁବିଧା ସୁଯୋଗ ମିଳିବା କଥା ସେହି ଖେଦୁପଡ଼ା ଗାଁର ଶିଶୁମାନେ ସମସ୍ତ ସୁବିଧା ସୁଯୋଗ ପାଉଥିଲେ, କିନ୍ତୁ କେଜାଣେ କି କାହିଁକି ହଠାତ୍ ବନ୍ଦ ହୋଇଗଲା ସେହି ଅଙ୍ଗନବାଡ଼ିଟି। ଇନୁ ଅଙ୍ଗନବାଡ଼ି ଯିବାକେ ହେଲେ 1.5 କିଲୋମିଟର ପଡ଼ୁଛେ। ଆଜ୍ଞା, 1.5 କିଲୋମିଟର ଭିତରେ ଛୁଆମାନେ ଯାଇନି ପାର୍ବା, ସେଥିର୍ଲାଗି ଅସୁବିଧା ହେଉଛି। ତାପରେ ଇନେ ଫ୍ୟାସିଲିଟି ବୋଇଲେ କିଛି ନାଇଁନ, ଅଙ୍ଗନବାଡ଼ିର ଫ୍ୟାସିଲିଟି କିଛି ନାଇଁନ। ମେନ୍ କଥା ହେଲା ଛୋଟ ଛୁଆଟେ ଇନୁ ଚାଲିକରି 1.5 କିଲୋମିଟର ଯାଇନି ପାରେ, ଛୋଟ ଛୁଆମାନଙ୍କର ଯାଇନି ପାର୍ବାର ଅଙ୍ଗନବାଡ଼ି ଭିତରେ କାଜି ଅସୁବିଧା ଅଛି। ବୋଲେ ଅଙ୍ଗନବାଡ଼ିର ଅସୁବିଧା ଅଛି ବେଶୀ କରି, କେମିତି ଛୁଆମାନେ ଯାଉଛନ୍ ଇହାଦେ କେହନି ଆଗଲୁ ଅଙ୍ଗନବାଡ଼ି ଯାଉଥିଲେ ନେଇଗଲେ ଯାଉଥିଲେ ନେଇ ନେଇଗଲେ ନେଇ ଯିବାର ଛୁ। ସେ ସେଣ୍ଟର୍ଟା କେନ୍ ଗାଁରେ ଅଛି? ବେଲାରପାଲି। ହଁ, ଇନୁ କେତେ ଦୂର ପଡ଼ୁଛେ ସେଟା? ମାନେ ଦୂରିଆ 1.5 କିଲୋମିଟର ବୋଲି। ହଁ ଆଜ୍ଞା, ଏଇନେ ଅଙ୍ଗନବାଡ଼ିର ମୂଲରୁ ନିନ କି ଥିଲା ଆଗରୁ କିଛି ସେଣ୍ଟର ଫେଣ୍ଟର ହେନ୍ତା? ଆଗରୁ ଗୋଟେ ହେନ୍ତା ସବ୍ ସେଣ୍ଟର ହିସାବରେ ଥିଲା, ସେଟା ଚଲୁଥିଲା। ଆଜ୍ଞା, 2-3 ବରଷ ଚଲଲା, ତାପରେ ସେଟା ବନ୍ଦ ହେଇଗଲା। ଏଇନେ ତଥାପି କେତେଟା ଛୁଆ ଯାଏ ଅଙ୍ଗନବାଡ଼ିର ଯିବାର ଯୋଗ୍ୟ? ଅଙ୍ଗନବାଡ଼ି ଯିବାର ଲାଗି ଇନେ 15ଟା ଛୁଆ ବାହାରିବେ। ଆଜ୍ଞା, ବୋଲେ ଆପଣ କାଣା କହିବେ ସେଥିରେ, ସରକାରକେ କିଛି କହିବେ? ହଁ, ଛୁଆମାନଙ୍କର କାଜି ଆମର ଗାଁରେ ସେଣ୍ଟର ଗୋଟେ କେନ୍ଦ୍ରରେ ହଉ, ଛୁଆମାନେ ପଢ଼ି ପାରିବେ। ଖେଦୁପଡ଼ା ଗ୍ରାମର ସେହି ଅଙ୍ଗନବାଡ଼ି ସବ୍ ସେଣ୍ଟର ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦେଗାଁ ବ୍ଲକର CDPO ମିସେସ୍ ପ୍ରଜ୍ଞା ବାରିକକୁ 9777912686 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।